କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବ ଜୀବନ ଦେବା ପାଇଁ ନବ ଜୀବନ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତାହେଲେ ଅରୁଣ କଷାୟ ବାସ। ଅରୁଣ ଅର୍ଥ ହେଲା ସକାଳୁ ସକାଳୁ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ଆକାଶଟା ଲାଲ ଦେଖାଯାଉଥାଏ, ସେଟା ହେଲା ଅରୁଣ ରଙ୍ଗ। ଅରୁଣ ରଙ୍ଗ ଅର୍ଥ ଲାଲ ରଙ୍ଗ। କଷାୟ ବାସ, କଷାୟ ବାସ, ବାସ ହେଲା ବସ୍ତ୍ର, କଷାୟ ବାସ ହେଲା ପାଟ ଲୁଗା, ଲାଲ ରଙ୍ଗର ପାଟ ଲୁଗା। ଅରୁଣ କଷାୟ ବାସ ଅର୍ଥ ହେଲା ଲାଲ ରଙ୍ଗର ପାଟ ଲୁଗା। ତାହେଲେ ଅରୁଣ କଷାୟ ବାସ, ଉଷା କ'ଣ ପିନ୍ଧିକି ଆସିଛନ୍ତି ନା ନାଲି ରଙ୍ଗର ଗୋଟେ ପାଟ ଲୁଗା ପିନ୍ଧିକି ଆସିଛନ୍ତି। କୁସୁମ କାନ୍ତି ବିକାଶ, ସକାଳ ହେଇଛି, ଅରୁଣ ଉଦୟ ହେଇଛନ୍ତି, ସୂର୍ଯ୍ୟ ଉଦୟ ପୂର୍ବର ସମୟ, ଚାରିଆଡ଼େ ଫୁଲ ଫୁଟିଛି, ଫୁଲର ଶରୀର ଗୁଡ଼ାକ ପୁରା ଯେତେବେଳେ ଫୁଲ ଫୁଟି ଯାଇଛି, ଫୁଟିଲା ଫୁଲ ଅତି ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ଯେତେବେଳେ ଫୁଲ ଫୁଟିଛି କବି କହୁଛନ୍ତି ଏ ଫୁଲ ଫୁଟିନି, ଏ ଉଷାର ଶରୀର କାନ୍ତି, କାନ୍ତି ମାନେ ଶରୀର, କୁସୁମ ମାନେ ଫୁଲ, ଫୁଲର ଶରୀର ବିକାଶ ହେଇଛି। ଫୁଲ ସମ୍ପୂର୍ଣ୍ଣ ଯେତେବେଳେ ଫୁଟି ଯାଇଛି କବି କହୁଛନ୍ତି ଏଗୁଡ଼ା ହେଉଛି ଉଷାର ଶରୀର। ଗୋଟେ ନାରୀର ଶରୀର ଯେମିତି କୋମଳ, ଫୁଲ ଭଳିଆ କୋମଳ ଶରୀର ହେଉଛି ଉଷାଙ୍କର। କୁସୁମ ମାନେ ଫୁଲ, କାନ୍ତି ମାନେ ଶରୀର, ବିକାଶ ମାନେ ଉନ୍ନତି। ତାଙ୍କ ଯେତେବେଳେ ଫୁଲଟା ଉନ୍ନତି ହେଉଛି ଅର୍ଥାତ୍ ଫୁଲ ସମ୍ପୂର୍ଣ୍ଣ ଭାବେ ଫୁଟି ଯାଇଛି, କବି କହୁଛନ୍ତି ଉଷା ତାଙ୍କର ଶରୀର ଫୁଲ ଭଳିଆ କୋମଳ। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, ପ୍ରଶାନ୍ତ ରୂପ ଧୀର ସ୍ଥିର ରୂପ, ବିଶ୍ୱାସ ଦିଅନ୍ତି ମନେ। କ'ଣ ହେଇଛି? ଶାନ୍ତଶିଷ୍ଟ ଭାବରେ ଉଷାରାଣୀ ଗୋଟିଏ ନାଲି ପାଟ ଲୁଗା ପିନ୍ଧିକିରି ଫୁଲ ଭଳି କୋମଳ ଆସିଛନ୍ତି ସୀତାଙ୍କୁ ଦର୍ଶନ କରିବା ପାଇଁ। ସେ କେମିତି ଦେଖାଯାଉଛନ୍ତି ନା କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ। କେଉଁ ଯୋଗେଶ୍ୱରୀ ଆସି ଏମିତି ଭାବରେ ସଜେଇକି ଆସିଛନ୍ତି, ଫୁଲ ପିନ୍ଧିକିରି ଆସିଛନ୍ତି, ନାଲି ପାଟ ଲୁଗା ପିନ୍ଧିକି ଆସିଛନ୍ତି। କବି ଗଙ୍ଗାଧର ମେହେର କହୁଛନ୍ତି ସତେବ ଜଣେ ଯୋଗେଶ୍ୱରୀ, ଜଣେ ମୁନି କୁମାରୀ, ସେ ଆସିକରି ମଧୁର ଭାଷେ ଆଶ୍ୱାସୀ, ମଧୁର ଭାବରେ ମଧୁର ଭାଷାରେ ଆଶ୍ୱାସନା ଦେଉଛନ୍ତି। ମଧୁର ଭାବରେ ମିଠା କଥା କହିକିରି ସେ କ'ଣ କରୁଛନ୍ତି ନା ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଦୁଃଖ ସମୂହକୁ ଉପଶମ କରିବା ପାଇଁ, ଦୁଃଖ ସମୂହକୁ ନଷ୍ଟ କରିଦେବା ପାଇଁ, ସ୍ୱର୍ଗକୁ ଦେବା ପାଇଁ ନବ ଜୀବନ, ନୂଆ ଜୀବନ ଦେବା ପାଇଁ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। କବି କହୁଛନ୍ତି ଏ ମର୍ତ୍ତ୍ୟର ଲୋକ ନୁହନ୍ତି, ଇଏ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଛନ୍ତି। କାହିଁକି ଆସିଛନ୍ତି ନା ସୀତା ଶୋକ ଜର୍ଜରିତା ହୋଇଯାଇଛନ୍ତି, ତାଙ୍କ ସ୍ୱାମୀଙ୍କ ଦ୍ୱାରା ସେ ପରିତ୍ୟକ୍ତା ହୋଇଛନ୍ତି, ତେଣୁ ସେ ରାତିସାରା କାନ୍ଦିଛନ୍ତି, ମନ ଦୁଃଖରେ ଅଛନ୍ତି। ତେଣୁ ତାଙ୍କ ଦୁଃଖ ରାଶିକୁ ଉପଶମନ କରିବା ପାଇଁ ସତେଅବା ଉଷା ରୂପକ ଯୋଗେଶ୍ୱରୀ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଛନ୍ତି, ତାଙ୍କୁ ନୂଆ ଜୀବନ ଦେବେ, ନବ ଜୀବନ ଦେବେ। ମୃତପ୍ରାୟ ହୋଇଯାଇଛନ୍ତି କାନ୍ଦି କାନ୍ଦିକି ଦୁଃଖରେ, ତେଣୁ ତାଙ୍କୁ ନୂଆ ଜୀବନ ଦେବା ପାଇଁ ସତେଅବା ସ୍ୱର୍ଗରୁ କୌଣସି ଯୋଗେଶ୍ୱରୀ ଆସି ମଧୁର ଭାଷା କୋମଳ ଭାଷାରେ ଆଶ୍ୱାସନା ଦେଇ ତାଙ୍କୁ ନୂଆ ଜୀବନ ଦେବା ପାଇଁ ଆସିଛନ୍ତି ମର୍ତ୍ତ୍ୟକୁ। ବୁଝିହେଲା?